ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଏମ୍ କେ ଓଡ଼ିଆ ବ୍ଲଗ୍କୁ। ଆସନ୍ତୁ ଏଇଟା ଦେଖିବା। ଆଜି ଆମେ ଭବାନୀପାଟଣାରେ ଦୟାନିଧି ଛକରେ ଆସିଛି ଦଶହରା ଉପଲକ୍ଷେ ହ୍ୟାଣ୍ଡଲୁମ୍ ଫେବ୍ର ହାତ ତିଆରି ଜିନିଷଟା। ଦେଖନ୍ତୁ, ଏଇଟା ଡ୍ରେସ୍ ପତ୍ର ସବୁ ଅଛି। ଡ୍ରେସ୍ ପତ୍ର ଅଛି, ଶାଢ଼ୀ ଅଛି ଆଉ ବେଡ଼ସିଟ୍ ଅଛି। ଏଇଟା ଦେଖ, ମ୍ୟାଟ୍ ଅଛି। କେତେଟା ହାତ ତିଆରି, କେତେଟା ମେସିନ୍ ତିଆରି, ସବୁ ମିଶାମିଶି ହେଇକିରି ଅଛି। ଦେଖନ୍ତୁ, ବଡ଼ ଜାଗାରେ କରିଛନ୍ତି। ଏଇଟା ଦେଖନ୍ତୁ, ତେଲ, କାଠ ଘଣା ତେଲ ଏଇଟା। ଏଇଟା ସୋରିଷ ତେଲ, ରାଶି, ସବୁ ତେଲ ଏଇଠି ମିଳୁଛି। ପେଶୁଛନ୍ତି। ଏଇଟା ସୋରିଷ ପକା ହେଉଛି। ସୋରିଷ ପକେଇକିରି ଏଇଟା ପେଶିବେ, ତେଲ ବାହାରିବ। ଆମେ ୱେଟ୍ କରିଛୁ, ତେଲ ବାହାରିଲେ ନେବୁ ବୋଲି। ଦେଖ, ସୋରିଷ ତେଲ କେତେ ବଢ଼ିଆ କରି ସେ ସୋରିଷ ପକାଉଛନ୍ତି। ଆଉ ଏପଟେ ତେଲ ବାହାରିବ, ବାହାରିନି। 45 ମିନିଟ୍ ଲାଗିବ ଆକୁ। ଦେଖନ୍ତୁ, ଏଇଟା ସବୁ ରାଶି, ନଡ଼ିଆ ତେଲ, ସବୁ ତେଲ। ତେଲ ତ ଯେତେ ତେଲ, ତେଲ ତ ଆଉ କରୁଛନ୍ତି। ଏ ଜରି ମନରେ ସବୁ ପିଡ଼ିଆ ମାନେ ରଖିଛନ୍ତି। ପିଡ଼ିଆ ଯାହାକୁ ଦରକାର ସେ ନେଉଛନ୍ତି। ଆଉ ନଡ଼ିଆ ଫାଳ ଫାଳ କରି ରଖିଛନ୍ତି। ନଡ଼ିଆ ଷ୍ଟ୍ରିମ୍ ବାଲା ତାକୁ ତେଲ କରୁଛନ୍ତି। ଏଇଟା ଦେଖନ୍ତୁ, ସୋରିଷରେ ପାଣି ଟିକେ ଟିକେ ପକେଇକିରି, ବେଶୀ ନାହିଁ, ଟିକେ ଟିକେ ପକେଇକିରି ତାକୁ ପେଶୁଛନ୍ତି। ଏଇଟା ଏବେ ତେଲ ବାହାରିବ, ସେଥିପାଇଁ ତାକୁ ସେ ଖଦା ଅଂଶ ଯାକର ଅଛି ତ, ତାକୁ ଟିକେ ସଫା କରିଦେଉଛନ୍ତି। ତେଲ ପଶି ପେଶିଥିଲେ, ଆହୁରି ଏବେ ଆଉ ଥରେ ପେଶୁଛନ୍ତି, ସେ ଖଦା ଯାକର କାଢ଼ି ଦେଉଛନ୍ତି। ଦେଖନ୍ତୁ, ଖଦା କାଢ଼ୁଛନ୍ତି। ଏଇଟା ସବୁ ପେଶିଲା ବେଳକୁ ତାର ରାଗ ଅଂଶ ଆଖି ଜଳେଇ ଯାଉଥିଲା ପାଖରେ ଥାଇକିରି। ଏଇଟା ଦେଖନ୍ତୁ, କାନର, ନାକର, ଚଷମା ସବୁ ଦୋକାନ ତ ଆସିଛି। ଆଉ ଦୋକାନ ଆସିଛି। ଏଇଟା ରାତିରେ ଏଇଟା ସୁଟିଂ କଲାଟା। ସବୁ ଲାଇଟ୍ ଯାକ ତୀର ଚିହ୍ନ ପୁରା ଦେଖାଯାଉଛି। ଏଇଟା କାଠ ଜିନିଷ ବି, ସୋଫା, ଡାଇନିଂ ଆଉ ଦିବାନା ସବୁ ଆସିଛି। ଏଇଟା ଦେଖ, ସେ ସୋରିଷଟା ଏଇଟା ବେଳିଲାଣି, ବେଳି ଯାଇଛି। ଏବେ ତେଲ ବାହାରିବ। ଗୁଣ୍ଡ ହେଇଛି କେତେ ଭଲ କରି। ଏଇଟା ଦେଖ, ତେଲ ବାହାରିଲା। ଏମିତି ଟିକେ ଟିକେ ବାହାରୁଛି, ପଡ଼ୁଛି ତାହିଁରେ ତେଲ। ଆମେ ଜକ ଲାଗିଲା ପରେ ଲାଗିଛୁ। ଏଇଟା ପେଶେଲା ତେଲ ଦେଖିଲେ ଏକା ନେବୁ ବୋଲିକିରି ଜଗିଛୁ ଯେ ଜଗିଛୁ। ଜଗିବା ସହିତ ଭିଡ଼ିଓ ବି ହେଇଯାଉଛି। ତେଲ ବାହାରିଲାରୁ ଏଇଟା 3 ଲିଟର ତେଲ ଧରିଲୁ ଆମେ। ଏଇଟା ଦେଖନ୍ତୁ, ହଜବେଣ୍ଡ ଜଗିଛନ୍ତି। ଜକ ଠସିଲା ପରା ତାଙ୍କେ ଜଗିଛନ୍ତି, ବେଗ ଗୋଳେଇ ହେଇକରି ଠିଆ ହେଇକରି। ତେଲଟା ନେବା, ରୋଷେଇ କରିବା, ଖାଇବା। ଏଇଟା ସବୁ ପିଡ଼ିଆ। ପିଡ଼ିଆ ନେଇକି ପିଡ଼ିଆ ପିଡ଼ି କଲେ ହେଇଥାନ୍ତା। ଯିଏ ଯିଏ କୋରାପୁଟ, ରାୟଗଡ଼ା ପିଡ଼ିଆ ପିଡ଼ି କ'ଣ ଜାଣିଥିବେ। ହାଲିଆ ହେଇଗଲୁ, ଗୋଡ଼ ଗୁଡ଼ା ବଥା ହେଇଗଲା, ଆସିକି ଟିକେ ବସିଲୁ। ଏତିକିରେ ରହିଲି, ବାଏ।